ହ୍ୟାଲୋ ଗାଇଜ୍, ଆପଣମାନେ ଦେଖିପାରୁଛନ୍ତି ପେଟୁ ଶୋଇଥିଲା। ଫ୍ୟାନ୍ ଘୁରୁଛି, ପ୍ରକାଶ ରୁମ୍ରେ ଆସିକି ଶୋଇଛୁ। ଦେଖନ୍ତୁ କେମିତି ରୁମ୍ଟା ଠିକ୍ ଠାକ୍ ଅଛି, ଆଡ଼ଜଷ୍ଟ ମାନେ ଗୋଟେ ପିଲା ପାଇଁ ମୁଁ ଏଇଠି ପେଟେଇ ପଡ଼ିଛି ତଳେ, ଦାନ୍ତ ଗୁଡ଼ା କେଲେଇ ଦେଲି। ତା ବ୍ୟାଗ୍ ଧରିକି ପଳେଇ ଆଇଲି, କାହିଁକିନା ତା ବ୍ୟାଗ୍ରେ ଡ୍ରେସ୍ ଗୁଡ଼ା ଥିଲା ସଫା ହେବା ପାଇଁ ଦେଇତେ। ତାପରେ ଟିକେ ପଳେଇ ଆସିଥିଲି ବସ୍ଷ୍ଟାଣ୍ଡ ଆସିକି ଟିକେ ଯାଇଥିଲି ନଈ ଆଡ଼େ, ନଈ କତିରେ ଟିକେ ପଥର କତିରେ ଟିକେ ବସିଲି। ସୂର୍ଯ୍ୟ ଟିକେ ବଢ଼ିଆ ଲାଗୁଛି, ମାନେ ସିନେରୀଟା ମସ୍ତ ଲାଗେ। ତାପରେ ଜେସିବି ଏପଟେ ଖୋଳାଖୋଳି କରୁଥିଲା, କ'ଣ କାମ ଚାଲିଥିଲା। ତାପରେ ଆସିଲୁ, ମହେଶ କ'ଣ ପେଣ୍ଟ ଆଣିତେ ଆସିଥିଲା, ସିଲେଇ କରିତେ ଦେଇଥିଲା। ପ୍ରକାଶ ସାର୍ ଯାଇଛନ୍ତି ପେଣ୍ଟ ଆଣିତେ। ବିକାଶ ଆମର କେତେ କାମ କରୁଛି, ଏକା ଖଟୁଛି, ଆଉ କେହି ସବୁ ବୁଲୁଛନ୍ତି। ଏପଟେ ଦେଖନ୍ତୁ ସେ ତାର ଫାର ଫିଟିଲାଣି, ଇଏ ଯାଇ ବୁଲୁଛି। ଇଏ ସୌମ୍ୟ ଆମର କେତେ କାମ କରୁଛି, ବସି ଉଠିକି କାମ କରୁଛି। ଇଏ ପ୍ରକାଶଟା ମିଛୁଟାନି ଠିଆ ହେଇଛି, କାମ ଧନ୍ଦା କିଛି ନାହିଁ।